କୁଚିଣ୍ଡା ଉପଖଣ୍ଡର ଭାରତୀୟ ଜନତା ପାର୍ଟି ସେ ଯେ ତାଙ୍କୁ 22ଟି ପ୍ରଶ୍ନ କରିଛି। ସେ 22ଟି ପ୍ରଶ୍ନ ଭିତରୁ ତ ପ୍ରଥମ ସବୁଥିରୁ ବଡ଼ ପ୍ରଶ୍ନ ହେଲା ଯେ କାହିଁକି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଲେ, ସେଇଟା ଗୋଟେ ସବୁଥିରୁ ବଡ଼ ପ୍ରଶ୍ନ। ତା ସାଙ୍ଗରେ କୁଚିଣ୍ଡାରେ ଯେଉଁ ସମସ୍ୟାମାନ ରହିଛି, ବିଶେଷ କରି ନିଜେ ମୁଖ୍ୟମନ୍ତ୍ରୀ 1914 ମସିହାରେ କୁଚିଣ୍ଡାର ସଇଡ଼ାଠାରେ ଖୋଦ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିବା ଖର୍ଲା ନଦୀ ଏବଂ ଭେଡ଼େନ ନଦୀ ଉପରେ ବେରେଜ, ସେ ଆଜି ପର୍ଯ୍ୟନ୍ତ ତାର କାମ ବି ଆରମ୍ଭ ହୋଇପାରିଲା ନାହିଁ। ସେହିଭଳି ଜମେନକେରା ବ୍ଲକର ଶଙ୍ଖରା ଭୁଙ୍ଗି ନାଳରେ ଘୁମରି ନାଳା, ମାଲତି ଜୋର ଓ ବାମରାର ବ୍ଲକର ଲହର ରଙ୍ଗା ନାଳରେ ବି ବ୍ୟାରେଜର ଥିଲା, ସେଇଟା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆପଣମାନେ ଅନେକ ଜାଗାରେ ଜାଣିଥିବେ ଯେ କୁଚିଣ୍ଡା ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ସ୍ୱତନ୍ତ୍ର ଯୋଜନା ସେ ଜାଗାରେ କାର୍ଯ୍ୟକାରୀ କରିବାର ଯେଉଁ ଉନ୍ନୟନ କରିବା କଥା, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏମିତି ଅନେକଟା ଯେଉଁଟା 22ଟି ପ୍ରଶ୍ନ ସେମାନେ ରଖିଛନ୍ତି, ଆଉ ସେ 22ଟି ପ୍ରଶ୍ନର ଉତ୍ତର ପ୍ରଥମେ ମୁଖ୍ୟମନ୍ତ୍ରୀ ଦେବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟିଏ କଥା, ଯେଉଁ କଥାଟା ମୁଁ ଏ ଜାଗାରେ କହିବା ପାଇଁ ଚାହୁଁଛି, ସେଇଟା ହେଲା ମମିତା ମେହେରର ଯେଉଁ ପରିବାର ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ପକ୍ଷରେ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ପାଇଁ ତାଙ୍କର ଘରକୁ ଯିବାର ଆବଶ୍ୟକତା ରହିଛି। ତା ସାଙ୍ଗରେ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯାହା ନାଁରେ ଅଭିଯୋଗ ରହୁଛି, ସେମାନଙ୍କର ମୋବାଇଲ ରେକର୍ଡ ଯାଞ୍ଚ କରିବାର ଆବଶ୍ୟକତା ମଧ୍ୟ ରହିଛି। ତ ଏହି ପରିସ୍ଥିତିରେ ଆଜି କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କୌଣସି ବିଜେଡ଼ି ନେତା ଏଇ ବାବଦରେ ତାଙ୍କର ମୁହଁ ଖୋଲି ନାହାନ୍ତି। ତ ଏଥିରୁ ତାଙ୍କର ଚୁପ୍ ରହିବା ମୌନେ ସମ୍ମତି ଲକ୍ଷଣ ଭଳିଆ ଲାଗୁଛି। ତ ଏହାର ତଦନ୍ତ ସିବିଆଇକୁ ଦେବା ପାଇଁ ଆମେ ଯେଉଁ ଦାବି ପାର୍ଟି ତରଫରୁ କରାହୋଇଛି, ତାକୁ ମୁଁ ଦୋହରାଉଛି। ଧନ୍ୟବାଦ। ଆପଣ କ'ଣ ଯଦି ପଚାରିବେ ବୋଲେ ତାର ଠିକ୍ କୁଚିଣ୍ଡାବାଲା 22ଟା ପ୍ରଶ୍ନ କରିଛନ୍ତି, ତା ସାଙ୍ଗରେ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କାହିଁକି, ତାର ପ୍ରଶ୍ନ ଆମେ ଏଠି ପଚାରୁଛୁ। କୁହନ୍ତୁ। ଆଗରୁ ଅନେକ ଥର ପଚରାଯାଇଛି, ଆଜି ତାଙ୍କର ଗସ୍ତ ଯେତେବେଳେ ହେଉଛି କୁଚିଣ୍ଡାକୁ, ସେଟାକୁ ପୁନର୍ବାର ଏ ପ୍ରଶ୍ନଟା ଉଠାଯାଉଛି। ଏଇଟା ଦେଖନ୍ତୁ, ଯେତେବେଳେ ଏଇ ମେହିର ଘଟଣାଟା, ମମିତା ମେହିରର ଘଟଣାଟା ଅଛି, ଏହାକୁ ଡାଇଭର୍ଟ କରିବା ପାଇଁ ଏ ଦରଦାମ ବୃଦ୍ଧି ଆନ୍ଦୋଳନ, ଦରଦାମ ବୃଦ୍ଧି ଆନ୍ଦୋଳନ, ଏବେ ଏହି ଦରଦାମ ବୃଦ୍ଧି ଆନ୍ଦୋଳନକୁ ନେଇକରି ସେମାନେ ଏ କଥାଟାକୁ ନେଇକରି ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି।